ନଭେମ୍ବରରେ ଖୋଲିବନି ସ୍କୁଲ, ସ୍କୁଲ ଖୋଲିବା ନିଷ୍ପତ୍ତି ସ୍ଥଗିତ, କରୋନା ପାଇଁ ବଦଳିଲା ନିଷ୍ପତ୍ତି। ରାଜ୍ୟରେ ଚଳିତ ମାସରେ ଖୋଲିବନି ସ୍କୁଲ, କରୋନାର ଦ୍ୱିତୀୟ ସଂକ୍ରମଣକୁ ଦୃଷ୍ଟିରେ ରଖି ନିଷ୍ପତ୍ତିରେ କରାଯାଇଛି ପରିବର୍ତ୍ତନ। ଚଳିତ ମାସରେ ସ୍କୁଲ ଖୋଲିବା ନେଇ ଯେଉଁ ନିଷ୍ପତ୍ତି ନିଆଯାଇଥିଲା ତାକୁ ରାଜ୍ୟ ସରକାର ସାମୟିକ ଭାବରେ ସ୍ଥଗିତ ରଖିଛନ୍ତି। ତେଣୁ ନଭେମ୍ବର ମାସରେ ନବମରୁ ଦ୍ୱାଦଶ ଶ୍ରେଣୀ ପାଇଁ ସ୍କୁଲ ଖୋଲିବ ନାହିଁ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ରାଜ୍ୟରେ ଡିସେମ୍ବରରେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ନେଇ ଆଶଙ୍କା ପ୍ରକାଶ ପାଇଛି, ଏହାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ଯେହେତୁ ସେକେଣ୍ଡ ୱେଭ୍ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମଗ୍ର ରାଜ୍ୟବାସୀଙ୍କୁ ପରାମର୍ଶ କରିଛନ୍ତି, ସେଥିପାଇଁ ଗୁରୁତର ସହକାରେ ନେବା ପାଇଁ, ତାକୁ ଗଠନ ସଚେତନ ହେବା ପାଇଁ, ତାକୁ ଆଧାର କରିକି ଗଣଶିକ୍ଷା ବିଭାଗ ଉଚିତ ମନେ କଲା ନାହିଁ। ଯେହେତୁ ସେକେଣ୍ଡ ୱେଭ୍ କଥାଟା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ଯେବେ ନିଷ୍ପତ୍ତି ନେଇଥିଲୁ, ବୈଠକ କରିଥିଲୁ, ତାପରେ ଯେଉଁ ବୈଠକ ହେଲା, ରିଭ୍ୟୁ ହେଲା, ତା ଭିତରେ ଯେହେତୁ ସେକେଣ୍ଡ ୱେଭ୍ କଥାଟା ରାଜ୍ୟକୁ ଗଠନ ପରାମର୍ଶ ଆସିଲା, ସେ କୋଣରୁ ନଭେମ୍ବରରେ ଯେଉଁ ଖୋଲିବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା ତାକୁ ବର୍ତ୍ତମାନ ପାଇଁ ସାମୟିକ ଭାବରେ ଆମେ ସ୍ଥଗିତ ରଖିଛୁ। ଆନ୍ଧ୍ରପ୍ରଦେଶ ସମେତ କେତେକ ରାଜ୍ୟରେ ସ୍କୁଲ ଖୋଲିବା ପରେ ଶିକ୍ଷକ ଓ ଛାତ୍ରଛାତ୍ରୀ ବହୁ ମାତ୍ରାରେ କରୋନାରେ ସଂକ୍ରମିତ ହୋଇଛନ୍ତି, ଯାହା ଅଭିଭାବକମାନଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଥିଲା। ଚଳିତ ମାସରେ ନବମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ସ୍କୁଲ ଖୋଲିବାକୁ ପୂର୍ବରୁ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଥିଲା। ଏହାପରେ କ୍ୱାରେଣ୍ଟିନ୍ ସେଣ୍ଟର ହୋଇଥିବା ସ୍କୁଲଗୁଡ଼ିକର ଅବସ୍ଥା ଦେଖି ଚିନ୍ତାରେ ଥିଲେ ଅଭିଭାବକ। ଯଦିଓ ଅନ୍ଲାଇନ୍ କ୍ଲାସ୍ରେ ପାଠପଢ଼ା ପ୍ରଭାବିତ ହୋଇଛି, ତଥାପି ସ୍କୁଲକୁ ପିଲାମାନଙ୍କୁ ଛାଡ଼ିବାକୁ ଭୟ ଲାଗୁଥିବା କହିଛନ୍ତି ଅଭିଭାବକ। ସେଫ୍ଟି ଏଇଟା ନୁହଁ, ସ୍କୁଲ ଖୋଲିଲେ ଯେ ସେଫ୍ଟି ଆମର ନୁହଁ, ଇଏ ପିଙ୍ଗା, ତାପରେ ପିଲାଙ୍କ ଭବିଷ୍ୟତ ପିଙ୍ଗା, ଏଇଟା ଠିକ, କିନ୍ତୁ ସ୍କୁଲଟା ବନ୍ଦ ରହିଲେ ବି ଭଲ ଜୀବନ ବି ରକ୍ଷା ହୋଇପାରିବ, କିନ୍ତୁ ଯେହେତୁ କରୋନା ପାଇଁକା ଦ୍ୱିତୀୟ ସଂକ୍ରମଣ ଚାଲିଛି, ସେଥିପାଇଁକା ସ୍କୁଲ ନ ଖୋଲିବା ହିଁ ଠିକ। ଖୋଲିବା ପାଇଁ ଯେଉଁ ସରକାର ନିଷ୍ପତ୍ତି ନେଇଥିଲେ ସ୍ୱାଗତ ଯୋଗ୍ୟ ଥିଲା, କିନ୍ତୁ ପଡ଼ୋଶୀ ରାଜ୍ୟରେ ଯେଉଁ କରୋନା ଭାଇରସର ଯେଉଁ ପ୍ରଭାବ ଯେଉଁ ଆସିଛି, ସେଥିପାଇଁ ଆଉ ଟିକିଏ ସନ୍ଦେହ ଦୃଷ୍ଟିରେ ରହୁଛି। ସମସ୍ୟା ତ ବହୁତ ଜଟିଳ, ସେ ପିଲାମାନଙ୍କର ସମସ୍ୟା ନେଇକି ଅଭିଭାବକମାନେ ମଧ୍ୟ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ନା କୋଚିଂ ସେଣ୍ଟର, ନା ପିଲାମାନେ ପଢ଼ିବା ପାଇଁ ଯାଇପାରୁଛନ୍ତି। ବର୍ତ୍ତମାନ ତ ସିଚୁଏସନ୍ ବହୁତ ଜଟିଳ ହେବ ଅବସ୍ଥାରେ ଅଛି, ସେଥିପାଇଁ ଆମେ ଚିନ୍ତିତରେ ଅଛୁ ପିଲାମାନଙ୍କର ଭବିଷ୍ୟତ କେମିତି ଗଢ଼ିବ। ମନ୍ତ୍ରୀ କହିଥିଲେ ଏସ୍ଓପି ପ୍ରସ୍ତୁତ ହେଉଛି, କିନ୍ତୁ କରୋନାର ସେକେଣ୍ଡ ୱେଭ୍ ଆସୁଥିବାରୁ ଝୁଲିଛି ନିଷ୍ପତ୍ତି। ଭୁବନେଶ୍ୱରରୁ ସୁଶାନ୍ତ ସାହୁ, ପୁରୀରୁ ଆଲୋକ ଆଶୁତୋଷ ଓ ବ୍ରହ୍ମପୁରରୁ ପୀତାମ୍ବା ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।